ହାଇ ପିଲାମାନେ, କେମିତି ଅଛ? ଭଲ ଅଛ ନା? ଆସ, ଆଜିର କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଆଜିର ବିଷୟବସ୍ତୁ ହେଉଛି ବହିରେ କେତେକ ଚିତ୍ର ଦିଆଯାଇଛି, ସେମାନଙ୍କୁ ଚିହ୍ନିବା ଓ ତାଙ୍କ ଦେହରେ ରଙ୍ଗ ଦେବା। ବର୍ତ୍ତମାନ ବହିକୁ ଆସ। ଏଇ ଚିତ୍ରର ନାମ ହେଉଛି ବୃତ୍ତ, ୟାର ନାମ ତ୍ରିଭୁଜ, ୟାର ନାମ ବର୍ଗଚିତ୍ର ଓ ୟାର ନାମ ହେଉଛି ଆୟତ। ଆସ, ବର୍ତ୍ତମାନ ରଙ୍ଗ ଦେବା। ବର୍ତ୍ତମାନ ଦେଖ, ପ୍ରଥମଟିରେ ମୁଁ ରଙ୍ଗ ଦେଇଦେଇଛି, ଏବେ ଦ୍ୱିତୀୟରେ ଦେବା। ବର୍ତ୍ତମାନ ଦେଖ, ଦ୍ୱିତୀୟଟିରେ ମୁଁ ରଙ୍ଗ ଦେଇଦେଇଛି, ବର୍ତ୍ତମାନ ତୃତୀୟଟିରେ ରଙ୍ଗ ଦେବା। ଏମିତି କରି ଘଷି ଘଷି ରଙ୍ଗ ଦେବେ, ଯେହେତୁ ଖଡ଼ି ଗୁଡ଼ିକ ଆଉ ଶୁଖିଲା ମଧ୍ୟ ଅଛି, ଯେମିତି ଚିତ୍ରରୁ ବାହାରକୁ ଯିବ ନାହିଁ। ଏମିତି ଘଷି ଘଷି ତାକୁ ସୁନ୍ଦର କରି ଚାରିପାଖରେ ଲଗାଇବା। ବର୍ତ୍ତମାନ ଦେଖ, ମୁଁ ତୃତୀୟଟିରେ ରଙ୍ଗ ଦେଇକି ତାକୁ ପୂର୍ଣ୍ଣ କରିଦେଇଛି। ଏବେ ଚତୁର୍ଥ ଘରକୁ ଯିବା। ବର୍ତ୍ତମାନ ଦେଖ, ମୁଁ ଚତୁର୍ଥ ଘରେ ରଙ୍ଗ ଦେଇ ପୂର୍ଣ୍ଣ କରିଦେଇଛି। ଏବେ ଚାରୋଟି ଯାକ ଚିତ୍ର ପୁରା ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି ରଙ୍ଗ ଦିଆ। ଇଏ ଗୋଲାକାର ଥିବାରୁ ଇଏ ଗୋଲାକାର ବା ବୃତ୍ତ। ଇଏ ହେଉଛି ତ୍ରିଭୁଜ, ଆର ତିନୋଟି ଭୁଜ ବା ତିନୋଟି ବାହୁ ଥିବାରୁ ତ୍ରିଭୁଜ। ଇଏ ହେଉଛି ବର୍ଗ ଚିତ୍ର, ଆର ଚାରି ପାଖ ଚାରୋଟି ଯାକ ବାହୁ ସମାନ ଥିବାରୁ ଇଏ ହେଉଛି ବର୍ଗ ଚିତ୍ର। ଇଏ ହେଉଛି ଆୟତ ଚିତ୍ର, ଆର ଦୁଇଟି ବାହୁ ମାନେ ଯେଉଁ ସିଧା ସିଧା କରିକି ଥାଏ, ପରସ୍ପରମୁଖୀ ବାହୁ ଗୁଡ଼ିକ ସମାନ। ଇଏ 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 ଦୁଇ ଜଣ ସମାନ, ଆଉ ଇଏ ଆଉ ଇଏ ଦୁଇ ଜଣ ସମାନ। ସେଥିପାଇଁ ଇଏ ଆୟତ ଚିତ୍ର, ବର୍ଗ ଚିତ୍ର, ତ୍ରିଭୁଜ, ଗୋଲାକାର। କେମିତି ଲାଗିଲା? ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।